ଯାହା ବି ମୋ ସହିତ ଘଟିଛି ଆଉ ଘଟୁଛି, ତା'ର ଉତ୍ତରଦାୟୀ କେବଳ ମୁଁ। କାରଣ ମୁଁ ବୋଧେ ବାସ୍ତବତା ଠାରୁ ଟିକେ ଉର୍ଦ୍ଧ୍ୱକୁ ଭାବିଦିଏ। ଭାବିବାଟା ବି ବେଳେବେଳେ ସ୍ୱାଭାବିକ, ଯେହେତୁ ମୁଁ ଗୋଟେ ମଣିଷ, ସାଧୁ କି ସନ୍ନ୍ୟାସୀ ନୁହେଁ କି କୌଣସି ଦୈବୀ ଶକ୍ତିର ଅଧିକାରୀ ନୁହେଁ। ତେଣୁ ପ୍ରତ୍ୟକ୍ଷ ଭାବରେ କହିବାକୁ ଗଲେ ମୋ ଭୁଲ ପାଇଁ ଅନ୍ୟକୁ ଇଙ୍ଗିତ ନ କରି ଉଚିତ ବାଟରେ ଅଗ୍ରଗତି ହେବା ହିଁ ବୁଦ୍ଧିମାନର କାମ। ଧାରାବାହିକ ବିଜ୍ଞାପନ ପରି କିଛି ଲୋକ ବେଳେବେଳେ ଆମ ଜୀବନକୁ ଆସନ୍ତି, ଆଉ ଆମେ ସେ ସମୟରେ ଧାରାବାହିକର ମର୍ମକୁ ବେଖାତିର କରି ସେଇ ବିଜ୍ଞାପନ ପ୍ରତି ଅଧିକ ଆକର୍ଷିତ ହୋଇପଡ଼ୁ। କିନ୍ତୁ ଜୀବନର ଭିତ୍ତିଭୂମି କେବଳ ଆକର୍ଷଣରେ ଅଟକି ନଥାଏ। ଧାରାବାହିକର ପ୍ରତିଟି ଏପିସୋଡ଼ ପରି ଆଗକୁ ବଢ଼ିବାର ଅଛି। ବୈଶାଖ ମାସରେ ଯେଉଁ ବର୍ଷା ହୁଏ, ତାହା ପରିବେଶକୁ ଯେତିକି ଶୀତଳ ନ କରେ, ସେତିକି ପ୍ରଳୟ ବି ରଚିଥାଏ। ଖୁବ୍ କମ୍ ସମୟରେ ବଡ଼ ବଡ଼ ଗଛକୁ ବି ସେ ଭାଙ୍ଗି ଦେଇପାରେ ଆଉ କୁଆପଥର ବୃଷ୍ଟି କରିଦିଏ। ସେଥିପାଇଁ ତ ତା ନାଁ ହେଉଛି କାଳବୈଶାଖୀ। ଠିକ୍ ସେମିତି ମଣିଷର ଆଶା ଯେତେବେଳେ ସତ୍ୟତାର ବାହାରେ ହୋଇଯାଏ, ନିରାଶାର ଛାୟା ତା ପାଇଁ କାଳବୈଶାଖୀ ହୋଇଯାଏ। ସଂସାରର କୌଣସି ଜିନିଷ ଅଯୋଗ୍ୟ ନୁହେଁ। ସବୁ ଜିନିଷର ଯଥେଷ୍ଟ ଗୁରୁତ୍ୱ ଥାଏ। ଖାଲି ଆମ ବିଚାର ଶକ୍ତି ଆଉ ମାନସିକତା ହିଁ ତାକୁ ଅଯୋଗ୍ୟ କରିଦିଏ। ଯାହା ହେବାର କଥା ସେଇଆ ହିଁ ହେବ, ଆଉ ଯାହା ହେବାର ନାହିଁ ତାହା କେବେ ବି ହେବନି। ସବୁ ତ ଏଠି ବିଧି ନିର୍ଦ୍ଦିଷ୍ଟ। ନହେଲେ ମହାଭାରତ ଯୁଦ୍ଧ ବି ବନ୍ଦ ହୋଇ ଯାଇପାରିଥାନ୍ତା, କାରଣ ଯୁଦ୍ଧର ସୂତ୍ରଧର ତ ସ୍ୱୟଂ ମହାନାୟକ ଶ୍ରୀକୃଷ୍ଣ। ହେଲେ ଉଦ୍ଦେଶ୍ୟ ତ ଧାର୍ଯ୍ୟ, ଧର୍ମର ଜୟ ଆଉ ଅଧର୍ମର ପରାଜୟ।